ଗୁରୁଦେବ ଗୁହାରି ଟିକେ ମୋ ଶୁଣିବ। ବିଶ୍ୱବ୍ୟାପୀଛି ମହାମାରୀ ସଭିଏ ଆମ୍ଭେ ଯିବା ମରି। କହୁଛି ଆଜି ମୁଁ ବୁଝାଇ ଏ ରୋଗ ଯାଉ ଦୂର ହୋଇ। ଚିନି ଛାଡ଼ିଲା ରୋଗ ମାଡ଼ିଲା ବିଶ୍ୱକୁ ଥରହର କରାଉଛି ଏ ସାରା ଦେଶକୁ। ମୁହଁରେ ମାସ୍କ ପିନ୍ଧି ବାହାରକୁ ଯିବୁ ନହେଲେ ନାଇଁ ତୁ ଭାଇ ଘରେ ରହିଥିବୁ। ସଦାବେଳେ ଘରେ ତମେ ରହିବ ରେ ବାବୁ ପୋଲିସ କଥାକୁ ଟିକେ ମାନି ଚଳୁଥିବୁ। ଶୁଣ ମୋ କଥା ଗୁରୁଦେବ ତୁମେ ଯେ ମୋ ବିଶ୍ୱ ବାନ୍ଧବ। ଆସିଛି ତୁମ କୁଟୀରକୁ ସୁଖରେ ରଖ ଏ ବିଶ୍ୱକୁ। କହୁଛି ବୁଝାଇ ଶୁଣ ଆରେ ଭାଇ ମନ ସରକାରଙ୍କର କଥା ସବୁବେଳେ ମାନ। ନ ମାନିଲେ ତୁ ହିଁ ସର୍ବନାଶ ହୋଇଯିବୁ। ମାନି ଚଳୁଥିଲେ ସଦା ସୁଖରେ ରହିବୁ। କେନ୍ଦ୍ର ସରକାର ପୁଣି କହିଲେ ବୁଝାଇ ଚ୍ୟାନେଲ ମାଧ୍ୟମରେ ସବୁ ଆଡ଼େ ଯାଇ ରାଜ୍ୟ ସରକାର ପୁଣି କହିଲେ ବୁଝାଇ ଘରେ ତୁ ରହିଲେ ସୁସ୍ଥ ରହିବୁ ରେ ଭାଇ। ସଚେତନ ଆମ୍ଭେ ହବା ମା ଓ ଭାଇ ଭଉଣୀ ଏ ସାରା ଦେଶରେ ଲୋକ କେତେ ଯେ ମଲେଣି। ଚ୍ୟାନେଲ ମାଧ୍ୟମରେ ଏହା କହୁଛନ୍ତି ଯାଇ ସଦାବେଳେ ରୁହ ଭାଇ ଦୂରେଇ। ଏହି ବାର୍ତ୍ତା ମୋର ଭୁଲିବୁନି ଆରେ ଶିଷ୍ୟ। ଅମାନିଆ ହେଲେ ସବୁ ହୋଇଯିବ ଶେଷ। କହିଲି ବୁଝାଇ ତତେ ଗୀତରେ ମୋ କଥାକୁ ମାନୁଥିବୁ ତୁ ହିଁ ରହି ଘରେ। କରୁଛି କୋଟି ନମସ୍କାର ଯାଉଛି ଫେରି ମୋର ଘର। ମୁଁ ହିଁ ଅଜ୍ଞାନୀ ଦୁଃଖୀହୀନ ରକ୍ଷା କର ହେ ନାରାୟଣ।